ଆଜି ବାହାରିଥିଲା ବହୁତ ବଢ଼ିଆ ମୌସମ। ହାଲକା ହାଲକା ପବନ ବାଜୁଥିଲା ଦେହରେ, ମନକୁ ବହୁତ ଶାନ୍ତି ଲାଗୁଥିଲା। ଆଜି ପିଲାବେଳର ଗୋଟେ କଥା ମନେ ପଡ଼ିଗଲା। ଛୋଟବେଳେ ଯେତେବେଳେ ଆମ ଘରେ ସୋୟାବିନ୍ ତରକାରୀ ରୋଷେଇ ହୁଏ, ସେତେବେଳେ ଆମକୁ ବହୁତ ଖୁସି ଲାଗେ, ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ। ମାଆର ସେଇ ହାତ ରନ୍ଧା ଗରମ ଗରମ ପାଣିଆ ପାଣିଆ ଝୋଳକୁ ଗରମ ଗରମ ଭାତ, ତାର ଯେଉଁ ସ୍ୱାଦ ଆଉ ସେ ବାସ୍ନା, ଆମେ ଯେତେ ରାନ୍ଧିଲେ ବି କାହିଁ ଆସିବ? ସେମିତି ମୋ ପିଲାମାନଙ୍କର ବି ସୋୟାବିନ୍ ସବଜି ବହୁତ ପସନ୍ଦ। ସେଥିପାଇଁ ଭାବିଲି, ଯାଏ ଆଜି ମୁଁ ସୋୟାବିନ୍ ଆଳୁର ତରକାରୀ କରିବି। ସେଥିପାଇଁ ମୁଁ ସୋୟାବିନ୍କୁ ଗରମ ପାଣିରେ ସିଝେଇ ଦେଇଥିଲି, ଗୋଟେ ଚାମଚ ଲୁଣ ପକାଇ ଦେଇକି। ତାପରେ ଏଠି ମୁଁ ତେଲରେ ପିଆଜକୁ ପ୍ରଥମେ ଭାଜି ନେଇଥିଲି। ପିଆଜକୁ ଭଲରେ ଭାଜିକି ଥଣ୍ଡା କରିକି ମିକ୍ସର ଗ୍ରାଇଣ୍ଡର ନେଇଯାଇଥିଲି। ସେଥିରେ 4ରୁ 5ଟା କାଜୁ ନେଇଯାଇଥିଲି ଆଉ 2-3 ଚାମଚ ଦହି ନେଇଯାଇଥିଲି। ସେଥିରେ 4-5ଟି କଞ୍ଚା ଲଙ୍କା ନେଇକି ତାକୁ ଭଲ ଭାବରେ ମିକ୍ସି କରିଦେଇଥିଲି। ଆଉ ଏପଟେ ଅଦା ଆଉ ରସୁଣକୁ ଭଲରେ କୁଟି ଦେଇଥିଲି। ଏପଟେ ସୋୟାବିନ୍କୁ ଭଲରେ ପାଣିରୁ ଚୁପୁଡ଼ି ଦେଇକି ତାକୁ ତେଲରେ, ସୋୟାବିନ୍ ଆଉ ଆଳୁକୁ ତେଲରେ ଭାଜି ଦେଇଥିଲି। ତାପରେ ଏଠି କଡ଼େଇରେ ତେଲ ଦେଇକି ସେଥିରେ ଜିରା ଗୋଟେ ଚାମଚ ଆଉ ଅଦା ଆଉ ରସୁଣର ଛେଚାକୁ ପକାଇ ଦେଇଥିଲି। ତାପରେ ଟମାଟୋକୁ ପକାଇକି କିଛି ସମୟ ଘୋଡ଼େଇକି ତାକୁ ଭଲରେ ସିଝେଇ ଦେଇଥିଲି। ତାପରେ ବଟା ଯାଇଥିବା ମସଲାକୁ ସେଥିରେ ପକାଇ ଦେଇଥିଲି। ତାପରେ ମିକ୍ସର ଗ୍ରାଇଣ୍ଡରକୁ ଭଲରେ ଧୋଇକି ସେ ପାଣିକୁ ମସଲାରେ ଓଜାଡ଼ି ଦେଇଥିଲି। ତାପରେ ଢାଙ୍କିକି 2ରୁ 3 ମିନିଟ୍ ଭଲରେ ସିଝିବାକୁ ଛାଡ଼ି ଦେଇଥିଲି। ତାପରେ ସେଥିରେ ଆମେ ଆଡ଼୍ କରିଦେବା ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଆମର ଯାହା ବି ବେସିକ୍ ମସଲା ଅଛି, ତାକୁ ଆମେ ସେଥିରେ ଆଡ଼୍ କରିଦେବା। ଆଉ ତାପରେ ସେଥିରେ ଦେଇଦେବା ଲୁଣ। ୟାକୁ ପକାଇ ଦେଇକି ତାକୁ 2-3 ମିନିଟ୍ ଢାଙ୍କିଦେବା ମସଲାକୁ ସିଝିବା ପାଇଁ। ମସଲା ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଆମେ ସୋୟାବିନ୍ ଆଉ ଆଳୁକୁ ପକାଇଦେବା। ସୋୟାବିନ୍ ଆଳୁକୁ ବି ମସଲା ସହିତ ଭଲରେ ଭାଜିବା, ଯେମିତିକି ମସଲା ସବୁ ସୋୟାବିନ୍ ଆଳୁରେ ଅବଜର୍ଭ କରିନେବ। ତାପରେ ସେଥିରେ ଆମେ ଗରମ ପାଣି ଦେଇଦେବା। ଯେତିକି ଆପଣମାନେ ଝୋଳ ରଖିବେ, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ପାଣି ଦେଇଦେଇକି ତାକୁ 5ରୁ 7 ମିନିଟ୍ ଢାଙ୍କି। ଏବେ ଆମର ସୋୟାବିନ୍ ତରକାରୀ ବନିକି ରେଡ଼ି ହେଇଯାଏ। ଦେଖିଲେ ତ ସାଙ୍ଗମାନେ, ସୋୟାବିନ୍ ତରକାରୀ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ସ୍ୱାଦ। ମୋ ପିଲାମାନଙ୍କର ତ ଅଲ୍ ଟାଇମ୍ ଫେଭରେଟ୍। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ।